ଆମକୁ ସେଇଠି କାହିଁକି ମାରିଦେଲେ ନେଇଠୁ କାହିଁ ଭିଡ଼ି ନେଉଛନ୍ତି ଆମକୁ ଆପଣ ସରକାର କାହିଁକି ଚୁଣୁନାହାନ୍ତି ଆମର ଦାବି ହେଉଛି ତୁରନ୍ତ କନିଷ୍ଠ ନିଯୁକ୍ତି ଷ୍ଟାର୍ଟ ହଉ ଯେହେତୁ 2016 ଲାଷ୍ଟ ବାହାରିଥିଲା ପୋଷ୍ଟିଂ ବର୍ତ୍ତମାନ 5 ବର୍ଷ ହେଲା କୌଣସି ବାହାରି ନାହିଁ ପୋଷ୍ଟିଂ ତ ଗୋଟେ ମାସ ଗୋଟେ ବର୍ଷରେ 6000 ପିଲା ରୁହନ୍ତି ତ ବର୍ତ୍ତମାନ ଏତିକି 30000 ପିଲା ବର୍ତ୍ତମାନ ଆଶାଇ ବସୁଛନ୍ତି ତ ବାରମ୍ବାର ସ୍କୁଲ ବନ୍ଦ ହୁଏ ସ୍କୁଲ 14000 ସ୍କୁଲ ବନ୍ଦ ହେଲା ତ ବର୍ତ୍ତମାନ ପୋଷ୍ଟିଂ କିଛି ବାହାରି ନାହିଁ ତ ସେଥିପାଇଁ ଆମେ ତୁରନ୍ତ ଶିକ୍ଷକ ନିଯୁକ୍ତି ଆରମ୍ଭ ହଉ ତାହା ଆମର ଦାବି ଓ ଚେଟା ଅଛି ବିଶେଷ ଭାବରେ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ ମନ୍ଦାକିନୀ ଯେ ଏଠି କିପରି ଭାବେ କନିଷ୍ଠ ଶିକ୍ଷକ ମାନେ ଆସିକି ପହଞ୍ଚିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପୁଣି ସେଇଠି ବସିଥିଲେ ଆମକୁ ମାରିଦେଉନୁ କାହିଁକି କାହିଁକି ସେଇଠି ତ ଦିନେ ଯାଇନଥିଲେ ଆସି କାହିଁ ଆସୁଛନ୍ତି ଆମକୁ ସେଇଠି ମାରିଦେଲେ କାହିଁକି ଆମକୁ ସେଇଠି କାହିଁ ମାରିଦେଲେ ନେଇଠୁ କାହିଁ ଭିଡ଼ି ନେଉଛନ୍ତି ଆମକୁ ଆପଣ ସରକାର କାହିଁକି ଚୁଣୁନାହାନ୍ତି ଆପଣମାନେ ଆମକୁ ମାରିଦେଉଛନ୍ତି କାହିଁକି ଆପଣମାନଙ୍କର ଏକଛତ୍ରବାଦୀ ଶାସନ ଆପଣଙ୍କ ସରକାରକୁ କୁହନ୍ତୁ ଆପଣମାନେ କାହିଁକି ଏକଛତ୍ରବାଦୀ ଶାସନ ଚଲେଇଛନ୍ତି ଶିକ୍ଷକ ଜଣେ ସମାଜର ମେରୁଦଣ୍ଡ ଆପଣମାନେ କାହିଁକି ଶିକ୍ଷକ ମାରଣ ନୀତି ଧାରଣ କରୁଛନ୍ତି ଆପଣଙ୍କ ସରକାର ଜଣେ ଶିକ୍ଷକ ମାରଣ ନୀତି କାହିଁକି ଧାରଣ କରୁଛନ୍ତି ଆପଣଙ୍କ ଶିକ୍ଷକ ଆପଣଙ୍କ ସରକାର ଶିକ୍ଷକ ମାରଣ ନୀତି ଧାରଣ କରୁଛନ୍ତି 9 ଦିନ କାଳ ଅନାହାରରେ ବସୁଛନ୍ତି ଆମର ଭାଇ ଭଉଣୀମାନେ ଆମକୁ କାହିଁକି ଏତେ ନିର୍ଯାତନା ଦିଆଯାଉଛି ଆମେ କ'ଣ କରୁଛୁ ଆପଣମାନଙ୍କର।